हेलो गाइस वेलकम बैक टू माय चैनल फेर गुटे नया वीडियो के आपन को स्वागत तो आम आसल जेनटा कि ओलुंडार पाताली श्रीक्षेत्र रोज सोनपुर डिस्ट्रिक्ट ओलुंडा ब्लॉक रे तो ओलुंडानु आसबार के पड़वा तो ओलुंडारु रास्ता दुई प्रकार अच्छे गोटे भितरे भितरे अच्छे रास्ता बाकी गुंदली जीव टे पचरे देवाटा ही बेटर रहा तो पचरे पचरे आए ठीक रहा आम समलपुरी लोक तो जान रास्ता के बटको जेन हूँ पचरे देना जना पड़ जाए तो ठीक अच्छे आगे भी फ्यू के आसुचे तो लास्ट तक देख सब जानी पार्ब काण अच्छे काण नहीं स्कीप कले जाना पड़े बहुत फन भी है सांग मन कर संगे तो देखवार के भी बहुत मजा लगवा तो देख बिहाइंड द सीन भी अच्छे तो जेमती कि मजा मस्ती है तो आई होप कि सबको भल लगवा देखले तो कमेंट करब के लगला सब्सक्राइब करब लाइक करब शेयर करब है भल लगला बोले
ଫ୍ୟୁଚର୍ ପ୍ଲାନିଂ ଯେନ୍ଟା ଅଛି ଏ ସାଇଡ଼୍କେ କାମ ଚାଲିଛେ ମାନେ ପିକନିକ୍ ସ୍ପଟ୍ଟେ ବନ ଗଲେ ରାସ୍ତା ଅଛି ତ ଏଇଟା ହେଉଛି ଗୋଟେ ତାର୍ ମାନେ ଷ୍ଟପେଜ୍ଟେ ବନ୍ଧା ଯେନ୍ଟା ମାନେ ଏଇ ଜାଗାରୁ ଆଗେ ଆଉ କିଛି ନାଇଁ ମିଳେ ତ ଉପରକେ ହେଟା ପୁରା ଅଛେ ଉପରକେ ପୁରା ଯିମା ଆଉ ଉପର ଏଇଟା ମୋର ପୁତ୍ରା ହାଏ ବୋତଲଟେ ଧର ଫ୍ୟାନ୍ ପିଲା ଅଛେ ଯେ ଦିଅ ଗୋଟେ ପ୍ୟାଣ୍ଟ ଦିଅ ଅଛେ ଯେ ବଡ଼ ଇନୁ ବୁଝିଲୁ ଆଗକେ ମିଳେ କି ନାଇଁ କିଛି ଅଧା ଦୂର ନେ ହେବାର ତାଲି କଥା ଲାଗଲାନ ସିଡ଼ି କଥା ନାଇଁ ସେଇନୁ ସିଡ଼ି ହେତେ ନାଇଁ ନ ବାକି ରାସ୍ତା ଏନ୍ତା ରାସ୍ତା ତ ବାକି ଟାଇମ୍ରେ କିଛି ନାଇଁ ମିଳେ ଏଇଟା ନ୍ୟୁ ଇୟର ଟାଇମ୍ ତ ବାଟେ ଟିକେ ପ୍ୟାନ୍ ଫ୍ୟାନ୍ ମିଳୁଥିଲା ତ ବୋତଲଟେ ଭଲ ଧରିଗଲୁ ଯାହା ପ୍ରଥମେ ବିଷ ଭଳି ଲାଗେ ତାର ପରିଣାମ ଅମୃତ ତୁଲ୍ୟ ଶ୍ରୀ ଜଗନ୍ନାଥ ଗୁମ୍ଫା ଦେଖିପାରୁଥିବ ଏଇଟା 500 meters ଆହୁରି ଅଛେ ତାହେଲେ ମାନେ ଅଧା କିଲୋମିଟର ଆହୁରି ଜୀବନ ପଳେଇ ଯିବା ଜୀବନ ପଳାଇଲେ ହେଲେ କାଁ କର ଦେଖ ବେଟା ବେଟା ଗଲାନ ଫ୍ଲାଟ ହେଇଗଲାନ ବଡ଼ା ସଉକ କରୁଥିଲୁ ତ ପୁରା ଅଥାଲ ହେଇଗଲାନ ଆଗକେ ଯିମି କିନେ ଯାଏ ଚିନ୍ତା କରି ନା କଥାରୁ ଜାଣିଥିବ ମତେ କେନ୍ତା ଲାଗୁଛି ପୁରା ଛାଡ଼ ଅଛି ହେଲା ଯିଏ ବର୍ଷ ବନେଇକରି ଖାଇ ପିଇକରି ଆସିଥିବ ନା ତ ଚଢି ଚୁଡ଼ା ନା ପର ମୁସ୍କିଲ ହେଇଯିବ ଆର ଖରା ମାସେ ତ ନା ହିଁ ଧରବ ଆସବାର କେ ଯାହା ଲାଗି ବେଲେ ଚଢ଼ବାର ଏତେ ପଡ଼ବା ଏତେ ପଡ଼ବାର କି ତାଙ୍କୁ ନା ଗହଦିବାରଟା କାଣା ଯାର ଗୋଟେ ଧରିକିରି ଆସିଥିବ ହେଲା 2-3 liters ପ୍ୟାନ୍ ବାହାରବା ଦେହେନୁ ତ ଯେନ୍ତା ଗଲେ ଆସିଛେ ତ କାଁ କହିମି ଆରୁ ଗଲେ ଟିକେ ଭଲ ଲାଗ୍ସି କାଁ ହେଲେ କଥା ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଅଛି ଯେନ୍ଟା ଜଗନ୍ନାଥ ଗୁମ୍ଫା ନାଁରେ ଅଛି ପାତାଲି ଶ୍ରୀକ୍ଷେତ୍ରଟା ସେଇଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ଉଲୁଣ୍ଡା ବ୍ଲକ୍ରେ ଅଛି ତ ଆଇଛି ଯେହେତୁ ସବୁକୁ ଦେଖିକରି ଯିମା ତ ସିଆଡ଼ୁ ବାବା ଗୋଟେ ଆସୁଛନ୍ ତାକୁ ଯାଇକରି ପଚରାମା କେନ୍ତା ଲାଗୁଛି ବାବା ଉପରୁ କେନ୍ତା ଲାଗୁଛି ଆସୁଛେ ଯେ କେନ୍ତା ଲାଗୁଛି ଭଲ ଲାଗୁଛି କେତେ ଦୂର ଅଛି ଆଉ ବନିଆ ଦୂର ଅଛି କୋ ବନିଆ ଦୂର ଅଛି ହଁ ବୋଲେ ଏକଲା ଚଢିଦେଲ କେ ଏକଲା ଚଢିଦେଲ ଆର ଗ୍ରୁପ ଟେ ଆମର ଯାଇଛନ୍ ଯେ ମୁଇଁ ଆଗଲୋ ଯାଇଛେ ଯେ ତୁମେ ତ ଅଥା ହେଲା ବୋଲି ଆଣିଲି ସାର୍ ଆମେ ତଲୁ ଚଢୁଇ ଅଥା ହେଇଗଲୁ ନା ଗହଦିଲା ଗୁଆ ହେଲା ବେଲା କେ ଆମକୁ ବି ପରେ ଗହଦି ହେଉଛେ ତୁମେ ନ ଡେଲି ପ୍ୟାନ୍ ଲଗାସ କି ଆଜି ଲାଗିଛି କେନ୍ ଯାତ୍ରା ପର୍ବ କି କାଣା ପିକନିକ୍ ଟାଇପ୍ରେ ନାଇଁ ବାକି ଉପରେ ପ୍ୟାନ୍ ଅଛେ କି ନା ଉପରେ ନା ଏଇଟା ଲାଷ୍ଟ ନା ତ ଦେଖିପାରୁଥିବ କି ଯେନ୍ଟା ଉପରକେ ପୁରା ପଳେଇଗଲା ପ୍ୟାନ୍ ପୁନା କିଛି ନା ସୁବିଧା ତ ଯାହା ହବ ତୁମକୁ ଯେନ୍ ବି ପ୍ୟାନ୍ ମିଳୁଛେ ଧରିକିରି ପଳେଇବ ବୋତଲଟେ ଆଣିଥିବ ବନେଟା ଗୋଟେ ଧରିଥିବ ଦୁଇଟା ଜାଗାରେ ଆମେ ପ୍ୟାନ୍ ଖାଲି ଦେଖିଲୁ କାଁ ହେଲେ ବେଲେ ଏଇଟା ସେନ୍ତା ଟାଇମ୍ ନା ତ ପ୍ୟାନ୍ ମିଳୁଛେ ନା ତ ନା ମିଳେ ତ ଜାଣିପାରୁଥିବ କେତେ ମେହନତ ଲାଗୁଛି ଯେ ଉପରକେ ଚଢ଼ବାରକେ ମୋର ମୁହଁ ବତେଇ ଦେଉଛେ କହିବାରକେ ନିଆ ପଡ଼େ ତଲକେ ଦେଖୁଥ ତଲାଟେ କେନ୍ତା ଦିଶୁଛେ ଆଉ କେତେ ଉପର ତ ଗାଇଲୁ ନ ଆମେ ଯେ ତ ଇହାଦେ ବି ଲୋକ ଯାଉଛନ୍ ଆଉ ଲୋକ ଫେରୁଛନ୍ ବି ଯେନ୍ ମାନେ ଟିକେ ଏଜେଡ୍ ପର୍ସନ୍ ହନ୍ ସେମାନେ ଗୋଟେ ଗେଡ଼ାର ସାହାରା ନେଉଛନ୍ ଆଉ ଉତରୁଛନ୍ ଚଢ଼ବା ବେଲକେ ଟିକେ ମେହନତ ହେ ଆଉ ଉତରିଲା ବେଲକେ ହେତେ ନେସି କେଁ ଲାଗ ତ ଯେନ୍ ଜାଗାକେ ଫାର୍ଷ୍ଟ ଟାଇମ୍ ଯିବ ଇଆଡ଼ୁ ସେଟା ଭିଡ଼ ଲାଗ୍ସି ଆଉ ଫେରିଲା ବେଲେ ପାଗ ଭଳିଆ ଲାଗ୍ସି ତ
ଦେଖୁ କାଣା ହଉଛି, ବେଶୀ କହିବିନି ବାବା, ସେ ଜାଗାକେ ପହଞ୍ଚୁ କଥା ହେମା। ଆଉ କେତେ ଦୂର ମୁହଁ ପଛି ବାଟ ଚାଲୁଥିବି, ଫାଇନାଲି ମଞ୍ଜିଲ ଆସିଗଲାନ ତ କଥା ଲାଗବାଟା ବି ଛାଡ଼ିଗଲାନ। 100 meter ହବ ଲାଷ୍ଟ, 100 meter ହେଲା ଯେନ୍ଟାକି ଆସିଗଲାନ। ଯେନ୍ ମାନେ କି ଆଗରୁ ଆସୁନି କହୁଥିଲେ, ଯେନ୍ ମାନେ ବାହାରିଥିଲେ ଚଢ଼ବାର୍, ସେମାନେ କଲେ ଅଛନ୍ତା କି ମୁଇଁ ପହିଲା ପହଞ୍ଚି ଆସିଲି ନା, ଦେଖିପାରୁଥିବ ଇଆଡ଼େ ଆସିବି ନ ଶ୍ରୀ ଜଗନ୍ନାଥ ଗୁମ୍ଫାଟା ଲେଖା ହେଇଛି। ଆଗରୁ ମୁଇଁ ଯେତେବେଳେ ଆସିଥିଲି କି ପାଞ୍ଚ ଫାଞ୍ଚ କିଛି ସେଠି ନାଇଁ ମନେ, ଗୋଟେ ରସିଟେ ଥିଲା, ସେ ରସିକେ ଧରିକିରି ଆବାର ପଡ଼ିଥିଲା, ତ ଇହାଦେ ବହୁତ ସୁବିଧା ହେଇଗଲାନ। ଆଗକେ ସିଆଡ଼େ ବି ପହଞ୍ଚିଛି ପାରେ, କାହିଁ ବେଲେ ଇ ଜାଗାରେ ବହୁତ ଡେଞ୍ଜର ଥିଲା, ତାର୍ ମାନେ ସେ ରସି ଯେନ୍ ଦିଶୁଛେ ସେ ରସିକେ ଧରିକିରି ଲୋକ ଆସୁଥିଲେ ଆଉ ଯାଉଥିଲେ, ବଟ୍ ଏବେ ସିଡ଼ି ହେଇଗଲାନ ସବୁ କରିକି, ଯେନ୍ତା ପୁରା ସିଡ଼ି ବନି ବନି ଯାଇଛି। ଆଗରୁ ରସି ଗୁଡ଼ିକ ଧରିକିରି ଆବାର ପଡ଼ିଥିଲା, ଆଉ ସେତେବେଳେ ବି ବହୁତ ଲୋକ ଆସୁଥିଲେ, କାହିଁ ବେଲେ ଗୋଟେ ଷ୍ଟୋରିଟେ ଅଛି, ଯେତେବେଳେ ଜଗନ୍ନାଥର ଗୋଟେ ଷ୍ଟୋରିଟେ, ତ ସେ ଜାଗାଗଲେ ବହୁତ ଶାନ୍ତି ଲାଗ୍ସି। ତାର୍ ମାନେ କହିସନ୍ କି ଯେତେ ବର୍ଷା ହେଲେ କି ଯେତେ ଜାଣା ହେଲେ ବି ପ୍ୟାନ୍ ନା ଢୁକେସି ଭିତରକେ, ତ ଭିତରକେ ବି ଯାଇକରି ଦେଖମୁ, ଆଉ ଟିକେ ଅଟକି ଅଟକି ଆବାରକେ ପଡ଼୍ସି, ଆଉ ଟାଇମ୍ ସଫିସିଏଣ୍ଟ ରହିବାର କଥା, କାହିଁଲେ ବେଲେ ଏତ୍କି ଉପରକେ ଚଢ଼ଲା ବେଲେ ଯେ ଗୋଟେ ଜିଗରବାଲା ହେଲେ ଚଢ଼ିପାର, ଜିଗରବାଲା ବେଲେ ଯେ ଭଗବାନର ଯେ ତାର ମାନେ ଗୋଟେ ରଖ୍ସି ନା ଆଶା ଭରସା ବୋଲିକି, ଭଗବାନକେ ଯିଏ ମାନସି ତ ଭଗବାନର ଗୋଟେ ଝଲକ ପାଇବାର ଲାଗି ଆସିବାରେ ପଡ଼ୁଛି ଉପରକେ। ଆଉ ଯେନ୍ ଜାଗାରେ ବି ଭଗବାନଙ୍କର ଜାଗା ଅଛି ସେ ଜାଗାଟା ହେଲା ଉପରେ ଗୁମ୍ଫା ଭିତରେ, ତ ଭିତରକେ ଯେଉଁ ଫାର୍ ଦେଖୁ କାଣଟା ଅଛି। ଭଗବାନଙ୍କର ଜାଗାରେ ଯେନ୍ଟାକି ପହଞ୍ଚି ଆସିଛୁ, ବହୁତ ଗୁମ୍ଫା ଭିତରେ ଲାଇଟ୍ଟେ ବି ଦେଇଛନ୍, ଯେନ୍ଟାକି ଭଲ ଲାଗୁଛି। ତ ଫାର୍ଷ୍ଟରୁ ମୁଇଁ ଭଗବାନଙ୍କର ଆଶୀର୍ବାଦଟେ ନେଉଛେ, ଆଉ ସବୁ ଦେଖଉଛେ ମୁଇଁ। ତ ଏଇଟା ହେଉଛି ଭଗବାନର ଜାଗା, ଯେମିତି ଦେଖିପାରୁଥିବ ଜଗନ୍ନାଥ ଭଗବାନଙ୍କର ଜାଗା, ଏତ୍କି ଭିତରେ ଯେନ୍ଟାକି ଗୁମ୍ଫା ଅଛି। ତ ଗୋଟେ ରହସ୍ୟମୟ କଥା ଯେନ୍ଟାକି କହେସନ୍ କି, ତାର୍ମାନେ ଯେତେ ବର୍ଷା ହେଲେ ବି ଗୁମ୍ଫା ଭିତରକେ ପାନ୍ ନାଇଁ ଆସେ, ତ କେତେ ବି କହେସନ୍ କି ତାର୍ମାନେ ଯେନ୍ ଜଗନ୍ନାଥ ମହାପ୍ରଭୁକେ ନିଆ ହେଇଛେ ଯେନ୍ଟାକି ପୁରୀରେ, ତ ଆସିଲେ ଗୋଟେ ଯେତ୍କି ବର୍ଷା ହଉ କି ଯେତେ ଜାଣା ହଉ ଭିତରକେ ପାନ୍ ଟିକେ ବି ନାଇଁ ଆସେ, ସେଇଟା ଗୋଟେ ତାର୍ ଗୋଟେ ରହସ୍ୟ ହେ। ତ ଭିତରକେ ଗଲେ ବହୁତ ଥଣ୍ଡା ଲାଗୁଛି, ରିଟର୍ନ ଉପରୁ ଟିକେ ଦେଖିପାରୁଥିବ କେନ୍ତା ଦିଶି ଦିଶି ଫଟୋ ହେବାର୍କେ ମସ୍ତ ଲାଗ୍ସି, ଯେତେ ଦୂରକେ ଦେଖିବ ପାହାଡ଼ ପାହାଡ଼। ତ ଫାଇନାଲି ଦେଖି ସାରିଲ, ତାର୍ପରେ ଗୋଟେ ଭ୍ୟୁ ପଏଣ୍ଟକେ ନେମି, ଯେନ୍ଟାକି ଟିକ୍ଟକ୍ ଆଉ ରିଲ୍ ବହୁତ ଲୋକ ନାଚୁଛନ୍ତି, ଆଉ ଫଟୋ ବି ମସ୍ତ ଆସିଛି। ତ ଯାଉଛି ମା
ଏଇଟା ହେଉଛି ସେ ଡେଞ୍ଜର ପଏଣ୍ଟ ଯେନ୍ଟାକି ବହୁତ ଡର ଲାଗ୍ସି ଉପରୁ। ଆଉ ଏଇ ଜାଗାରେ ଫଟୋ ହେବାର୍କେ ବହୁତ ଲୋକ ସବୁ କରସନ୍, ଆଉ ମସ୍ତ ବି ଭିଉ ଆସି। ତ ଆମେ ବି କିଛି ଫଟୋ ନେବାର୍କେ ୱେଟ୍ କରିଛୁ, ତ ଫଟୋ ନେମା ଆଉ ତଲକେ ଯିମା। ମଧୁର ନେନ ଗୋ ପାଖକେ ଆସିଲ ନ, ଆର 200 meters ଖଣ୍ଡେ ଥିବା। ଇଆଡ଼ୁ ଗଲେ ଟିକେ ଅଥା ଲାଗ୍ବା, ସିଆଡ଼ୁ ଆସିଲା ବେଳେ ଅଥା ନାଇଁ ଲାଗେ। ଆମେ ଭାବୁଥିଲୁ କି ଆମେ ଲାଷ୍ଟ ଅଛୁ ଆଉ ଅନ୍ଧାରେ ଯିବା ବୋଲିକିରି, ଆମେ ଏଟା ରିଟର୍ନ ହଉଛୁ ବେଲେ ବି ଯାଉଛନ୍ ଲୋକ। ଆଉ ମୁଁ ଯେନ୍ତା କହୁଥିଲି, ଯାହା ବି କହ ଏ ଲଭର ଯୋଡ଼ି ମନକର କଥା ପାରିନି, ହେଲେ ଚାହିଁ ଦେଖବୁ ଇଭନାକେ ସେ ପିଲା ମୋର ବହକେ ଧରିକି ନିଏ। ତୁ ଉପରକେ ପୁରା ଟେକି କରି ନେଇଥିଲି ତୁ ହଏ ଜୀବନ ପଲେ ଗଲା କେଁ ହେଲା ବୁଢା ମାନେ ବୁଢୀ ମାନେ ଯାଉଛନ୍, ଆର୍ ତୁ ଜୁଆନ ପିଲା ଟେକି କରି ଗଲୁ ଆର କାଣା ତୁ ଛାଡ଼ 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 ଗୋଟେ ଗଲା ଯେନ୍ ମୁଁ ଅସୁର ଥିଲୁ ହେଲା, ହେତିର୍ ଲାଗି ବୋଲିକରି ତୁ ଉପରକେ ଚଢି ନାଇଁ ପାରିଲୁ ହେଲା। ତୋର ଗୋଟେ ପାପ ପାପ ନି ଗଲା, ଏଇନା ପାପ ବୁଝିଲୁ ବୁଝିଲୁ ତ ଚାଲ ଉପରକେ। ତ ଆମର ଛୁଟା ବାବୁ ଯାଇଥିଲା ଆର ତୁ ତାର ବୁଆ ହେଇକରି ଯାଇନି ପାରିଲୁ ବୋ, ଏ ପିଲା ତୋର ଛୁଟା ପିଲା ଯାଇଥିଲା ଆର ତୁ ତାର ବୁଆ ହେଇକରି ଯାଇନି ପାରିଲୁ। ଇଟା ଆମର ଛୁଟା ବାବୁ ସବୁ ନିକେ କଭର କରି ନଉ ଯେ ହେନ୍ତା ଗୁଡେ ନାଇଁ ଏ ପିଲା, ଭଗବାନ ତୋର ଦୟା କରିଛନ୍, ପୁରା ହିରୋ ଭଳିଆ ଦିଶୁଛି, ଜାଣିଛୁ ଏକ ନମ୍ବର ପୁରା ହିରୋ। ବର୍ତ୍ତମାନ ଏଟା ଆମେ ଅଧା ବାଟ ତକ ଆସିଛୁ, ବଢିଆ ବ୍ଲଗିଂ କରୁଛୁ। ଇନ ଆମର ଆଜ୍ଞା ଅଛନ୍ ଯେ କି ଲୋକଙ୍କୁ ସାହାଯ୍ୟ କରୁଛନ୍, ଦେଖୁନ ରେହାଇ କରିଦିଅନ୍ତୁ ଟିକେ, ଏଇଟା ଦେଖ ଟିକେ, ବାକି ବହୁତ ପରିଶ୍ରମରେ ଚଢ଼ବାର ପଡ଼ୁଛେ ନେବ। ଆମର ଆଦେ ଆଜ୍ଞା ଅଛନ୍, ଟିକେ କହୁନା ଟିକେ ଯେ ମୋ ଚ୍ୟାନେଲ ଯେନ୍ ମତେ ଦେଖଉଛୁ ଭିଉଟା ମସ୍ତ ଅଛେ।